ଭାଇ ଟାଇମ୍ ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଇଠି 2:21 ହେଇଛି, ରାତି 2:21। 2:21 ମୁଁ ସେଦିନ କହୁଥିଲି ନା ଛାତ ଉପରେ ଆମେ ଶୋଇଥିଲୁ, ବହୁତ ଜୋରରେ ଆବାଜ ହେଉଥିଲା, ଆପଣଙ୍କ ଭିତରୁ କିଛି ଲୋକ ବିଶ୍ୱାସ କରୁନଥିଲେ, କହୁଥିଲେ ନାଇଁ ସେମିତି କିଛି ନାହିଁ, ଚଢ଼େଇ ହେରିକା ଉଡ଼ି ଯାଇଥିଲୁ। ବିଶ୍ୱାସ କର, ଏତିକିବେଳକୁ ଆମ କବାଟ ଦେଖନ୍ତୁ ଲକ୍ କରାହେଇକି ଅଛି, ବାହାର ପଟୁ କବାଟକୁ ଯେମିତିକି ହାତରେ ଏମିତି ପେଲୁଛି, ହେଲା ପୁରା ହାତରେ ପେଲିଲା ଭଳିଆ ଶୁଣାହେଉଛୁ। ହଠାତ୍ ମାନେ ନିଦ ଭାଙ୍ଗିଲା ପରେ ବି ଜାଣିଲି ଯେ 2 ପେଲିଛି କିଏ, ମୁଁ ଜାଣିନି ଏତେବେଳେ। ମୁଁ କବାଟ ବି ଖୋଲିନି, ମୁଁ କ୍ୟାମେରା ଅନ୍ କରିଛି ବର୍ତ୍ତମାନ, ମୁଁ କ୍ୟାମେରା ନେଇକି ବାହାରକୁ ଯିବି, ଦେଖିବି ଆକ୍ଚୁଆଲି କିଏ ହେଲା। ମୁଁ ଆଗ ଲାଇଟ୍ଟା ଦେଇଦିଏ, ଶୁଣ ରୁହ, ମୁଁ ଲାଇଟ୍ଟା ଦେଉଛି, ମୁଁ ଲାଇଟ୍ଟା ଦେଇଛି, ଖାଲି ମୁଁ ଗଞ୍ଜି ଗୋଟେ ପିନ୍ଧିଦିଏ, ତାପରେ କଥା ହେଉଛୁ। ମୁଁ ଟିକେ ବାହାରୁ ଖାଲି ବୁଲିକି ଆସ, ତମେ ଏଠି ଥାଉନୁ ଯାଇକି ଆସୁ, ଆରେ ଥାଉ ଏଠି, ଆରେ ମୁଁ ଜାଣିନି କିଏ, ତୁମେ ଡରୁଛ କାହିଁକି, ଡର ଡରି ହୁଏନି, ଚାଲ ମୁଁ ଗଞ୍ଜିଟା ଖାଲି ପିନ୍ଧିଦିଏ, ଗୋଟେ ମିନିଟ୍ ଖାଲି ଟାଇମ୍ ଦିଅ, ବାସ ଗଞ୍ଜିଟା ପିନ୍ଧିଦେଇଛି, ଟର୍ଚ୍ଚଟା ବି ନେଇନ ଖାଲି ମୋବାଇଲ୍ଟା ଦେଲି, ବାହାରୁ ସୁଇଚ୍ କଲ୍ କରିବି, ଏବେ କଲ୍ କର, କଲ୍ କରନି ଏବେ, ଏଇଟା ଧର ନାହାନ୍ତି, ମୁଁ କହ କ୍ୟାମେରାର ଲାଇଟ୍ଟା ଟିକେ ବଢ଼େଇ ଦିଅ, ହାତ ଏମିତି ଏମିତି ଥରୁଛି ଟିକେ ଉଠେଇ ଦେବ ଲାଇଟ୍ଟା ଗେଲି ତ ମୋତେ ଧରି ଧରି ଗଲାନି, ତୁ ଏଠି ଦେଖ ରୁହ ମୁଁ ଦେଖେ, ରୁହ ତୁମେ ଧରି ଧରି ହେଉଛ କାହିଁକି, ଡରୁଛ କାହିଁକି, ଯେ ଘରେ ଆମର ସମସ୍ତେ ଶୋଇଯାଇଛନ୍ତି ହେଲା, ରୁହ ରୁହ ତୁମେ ଡରି ଧରି ହୁଏନି, ରୁହ ବାହାରେ ବର୍ଷା ହେଉଛି, ଅଳ୍ପ ଅଳ୍ପ ଗୋଟେ ଗୋଟେ ବର୍ଷା ପକାଉଛି ହେଲା, ହଁ ନା ନାଇଁ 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 ନାଇଁ, ମୁଁ ଶୁଣିଛି ଅଲଗା ପ୍ରକାର, ପୁରା ଯେମିତି ଚାଲି ଚାଲି ଧୁମ୍ ଧୁମ୍କି ଆସିକି କବାଟକୁ ପେଲିଛି, ମୁଁ 2 ଶୁଣିଛି, ଚାଲ ଟିକେ ଛାତକୁ ଯାଇକି ଦେଖିଛି, ରୁହ ରୁହ, ସେମିତି ହୁଏନି ବୋଲି, ନାଇଁ ନାଇଁ ପୋଟଳ ପୋଟଳ ତ ଶୋଇଯାଏ, ପୋଟଳ ତ ଶୋଇ ଏମିତି, ଖତ୍ରାରେ ବାବା କବାଟଟା ଖୋଲିଲୁ, ଗଲେ ତୁମେ କ୍ୟାମେରାଟା ଥର ନେବ, କବାଟ ଖୋଲ, କବାଟ ତ ଧୁଆ ଯାଇ ଖୋଲି ହେଲାନି, ରୁହ ରୁହ ଡୋର ଡୋରି ହୁଏନି, ଆରେ ଛାତ ଉପରେ ବି କେହି ନାହିଁ, ଆମର ହନୁମାନ ପତକା, କେଉଁଠି ବି କେହି ନାହିଁ ଥିଲା ନା ଭାଇ, ମୁଁ ବିଶ୍ୱାସ କର ଆପଣ ଭାବିବେ ମିଛ କଥା କହୁଛି, ଭାଇ ରାତି 2:30 ପାଖାପାଖି ଟାଇମ୍ ହେଲାଣି, ଏତିକି ବେଳକୁ ଭାଇ ଏମିତିକା ଘଟଣା ଆଶ୍ଚର୍ଯ୍ୟ, ସେଦିନ ଆମେ ଏଇଠି ଶୋଇଥିଲୁ, ଆପଣଙ୍କୁ ଦେଖାଉଛି ଦେଖନ୍ତୁ ଏଇଠି, ସେଦିନ ଆମେ ଏଇ ଜାଗାରେ ଶୋଇଥିଲୁ, ତୁମେ ଗଲେ ଧରି ଧରିକି କେମିତି ଧରିକି ରହିଛନ୍ତି ଦେଖନ, ଏ ଡରନି ହେଲା, ମୁଁ ତ ଅଛି ଟେନସନ୍ କାଇଁ ନେଉଛ, ଏଇ ଜାଗାରେ ଆମେ ସେଦିନ ରାତିରେ ଶୋଇଥିଲୁ, ଏଇପଟୁ ପୁରା ସାଉଣ୍ଡ ହେଉଥିଲା, କି ପେଲିଲା ଟାଇପ୍ର ମାନେ ଗଛ ଫଛ କେମିତି ଉଡ଼ିଗଲା ଟାଇପ୍ର ଶୁଣା ହେଉଥିଲା, ତା'ପରେ ଏଇ ପାହାଚରେ କି ଯେମିତି ଚାଲି ଚାଲି ଆସିଲା ପୁରା ଶୁଣିଥିଲୁ, ଆଜି କବାଟରେ ମୁଁ ବିଶ୍ୱାସ କର ମୁଁ 4 ପାଖାପାଖି ଶୁଣିଛି ହେଲା, 4 ପାଖାପାଖି ଶୁଣିଛି ଯେ, ହଁ 4 ପାଖାପାଖି ଶୁଣିଛି ଯେ ପୁରା ଏମିତି କବାଟକୁ ଏମିତି ପେଲୁଛି, ପୁରା ପେଲୁଛି ଏମିତି, ଯେମିତି ଭିତରକୁ ଆସିବା ପାଇଁ ଜଣେ ଧଡ଼ଧଡ଼ିକି ଜଣେ ମାଡ଼ିକି ଏମିତି ପେଲୁଛି, ପୁରା 4 ପାଖାପାଖି, ରୁମ୍କୁ ଲଗେଇ ଦେଉଛି ନା, ତୁମେ ଲଗେଇଦେବ, ଲଗେଇଦେବ ଲକ୍ଟା ଦେଇଦେବ ଭାଇ, ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆଗକୁ କ୍ୟାମେରା ଅନ୍ କରିଛି, କାହିଁକି ନା ମୁଁ ଭାବୁଥିଲି ଯେ ସେ ସାଉଣ୍ଡଟା ଶୁଣିବି ବୋଲି, କିନ୍ତୁ ସାଉଣ୍ଡ କାହିଁ ଆଉ ହେଲାନି, ସେଥିପାଇଁ କ୍ୟାମେରା ଅନ୍ କଲି, ତା'ପରେ ମୁଁ କହିଲି କ୍ୟାମେରା ନେଇକି ବାହାରକୁ ଯିବି, ଦେଖିବି ଏକ୍ଚୁଆଲି କ'ଣ ହେଉଛି, ହେଇଛି ନା, ଆସ ପଳେଇ ଆସ, ମୁଁ ବୁଝିପାରୁନି ଯେ ଆକ୍ଚୁଆଲି ସାଉଣ୍ଡଟା କ'ଣ ହେଉଛି ଏମିତି,
ଆପଣ ଭାବିବେ ବିଲେଇ କି ମୂଷା ଫୁସା ସେମିତି ନାହିଁ, ମୁଁ ଯେଉଁଟା କହୁଛି ନା ସେଟା ଏକ୍ଚୁଆଲି ସତରେ ବହୁତ ଜୋରରେ ସାଉଣ୍ଡ। ମୁଁ ଜାଣିଛି ସମସ୍ତେ ମଜାକ ଉଡ଼େଇବେ ଏ କଥାକୁ ନେଇକି ଏପଟ ସେପଟ କହିବେ ମୁଁ ଭୁଲ କିନା ଜାଣିଛି, କିନ୍ତୁ ମୁଁ ଯେଉଁଟା କହୁଛି ଭାଇ ସତ କଥା, ମୋ ଜାଗାରେ ଆପଣ ଥିଲେ ହିଁ ଜାଣିପାରିଥାନ୍ତେ। ନାହିଁ ଏ ରୁମ୍ ସବୁ ଖାଲି ବୁଝିଲି, ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି, ଆମର ଏସବୁ ରୁମ୍ ଖାଲି ପଡ଼ିଛି ହେଲା, ଉପରେ କେହି ରହୁନାହାନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍। ଚାଲ ଭିତରେ ପଡ଼ିଛ ଭାଇ, କେତେଟା ହେଇଛି ଟାଇମ୍, ଟାଇମ୍ କେତେଟା ହେଇଗଲାଣି ଦେଖୁନ, 2:27, 2:30 ହେଲାଣି ଟାଇମ୍, ଆସିକି କଣଟା ଲଗେଇଲି ଲକ୍ କରିଦି, ଟିକେ ବାହାରକୁ ଯାଇଛି ଏଇଟା, ମୁଁ ଯିବି ଟିକେ, ଚାଲ ଚାଲ ଟିକେ ବାହାରକୁ ଯାଇକି ପଳେଇ ଆସିବ, ଟର୍ଚ୍ଚ ନେଇଯିବ, ଚାଲ ବାହାରକୁ ଗୋଟା କି କହିବା, ଏତେ ରାତିରେ ଡାକିକି ସମସ୍ତଙ୍କୁ କହିଲେ କ'ଣ ବୁଝିବି ମୁଁ ଜାଣିପାରୁନି। ପଟଳ ମାଉ ପଟଳ ଛାତ୍ର ଶୋଇଥିଲ, କିଏ ଜାଣେ ପଟଳ ବୁଝିପାରୁନି ଭୂତ କେମିତି ବାହାରୁଛି। ଆରେ ଏଇଟା ଥରେ ଦୁଇ ଥର ହେଇଗଲା ହେଲା ବାବୁ, ଏଇ 4-5 ଦିନ ଆଗରୁ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇଥିଲି ନା, ଯେ ଭିଡ଼ିଓ ବନେଇକି କହୁଥିଲି ନା ଯେ ରାତିରେ ଏମିତି ଘଟଣା ହେଇଥିଲା, ତା ଭିତରୁ ବହୁତ ଜଣ ଭାଇମାନେ ବିଶ୍ୱାସ ବି କରିନଥିଲେ। ମୁଁ ଆଜି ବି ମୁଁ ତ ପ୍ରୁଫ୍ ବି ଦେଇପାରୁନି ଆପଣଙ୍କୁ, ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି। ବାସ୍ ବାହାରକୁ ବର୍ତ୍ତମାନ ପଳେଇ ଆସିଛି, ପଳେ ଏମିତି ଘଟଣା ସିରିୟସଲି ଆଗରୁ କେବେ ଆମ ସହିତ ଘଟିନି, ମାନେ ଏବେ ଏବେ ଘଟି ଚାଲିଛି ବୋଲେ ଗଲି। ତୁମେ ତ ଶୁଣିଛ ସାଉଣ୍ଡ କେମିତି କ'ଣ, ମୁଁ କିନ୍ତୁ ତୁମ ଆଗରୁ ବହୁତ ଶୁଣିଛି, ମୁଁ ଉଠିଲିଣି ଆଗରୁ ହେଲା, ଧଡ଼ ଧଡ଼ ସାଉଣ୍ଡ ହେଲା ଯେତେବେଳେ ମୁଁ ଉଠିଲି ହେଲା, ଯେମିତିକି ଏଇ ଜାଗାରେ ଯେମିତି କଟକ ପେଲିଛି ସେମିତି ସାଉଣ୍ଡ ହେଲା ପୁରା, ଏଥିରେ ଫିଙ୍ଗର ପ୍ରିଣ୍ଟ ଦେଖିଲ କିଏ ପେଲିଛି ଏବେ ସତରେ। ଏମିତି କ'ଣ ଘଟଣା ଯେ ମୁଁ କାହାକୁ କହିବି ଏ କଥା, ଶୁଣିଲେ ଲୋକ ହସିବ ହେଲା। ମୁଁ ଯେ ଗୋଟେ ପିଲା, ମୁଁ ଟୋଟାଲି ଏଇ ଭୂତ ଭୂତକୁ ଡରେ ଡରି ସିନ୍ ନାହିଁ ମୋର ହେଲା, ମୁଁ ଡରେନି କିଏ ବି, ମୁଁ ଜାଣିଛି ଭୂତ ପ୍ରେତ ହୋଇତ ଅଛି କାହିଁକିନା ଶୁଣିଛି ଲୋକଙ୍କ ପାଖରୁ, ଆମେ ଦେଖିଥିଲେ ତୁମ ଗାଁରେ ଯେଉଁ କଣ୍ଟିକିରାର ବୁଝିପାରିଲେ କି ନାହିଁ, ସେମିତି ଆମେ ଦେଖିଛୁ ଏମିତି ନର୍ମାଲି ହେଇଛି, କିନ୍ତୁ ଏ ଟାଇପ୍ର ଯେଉଁ ଘଟୁଛି ଆଖି ଆଗରେ ନା ଭାଇ, ଏସବୁ ଏକ୍ସପିରିଏନ୍ସ ପୁରା ପୁରା ଅଲଗା, ସିରିୟସଲି କହୁଛୁ। ମୁଁ ଡରୁଛି ବୋଲି ଆପଣ ଭାବିବେନି, ମୁଁ ଡରିଥିଲେ ବାହାରକୁ ବି ଯାଇନଥାନ୍ତି, ସିରିୟସଲି ମୁଁ ଡରୁନି, ସେଥିପାଇଁ ବାହାରକୁ ଯାଇକି ବୁଲିକି ଗୋଟା ଦେଖିକି ଆସିଲି। ତ ଯାହା ବି କ'ଣ ଯେ ହେଉଛି ମୁଁ ନିଜେ ବି ଜାଣିନି ବୋଲି ବୁଝିପାରିଲି କି ନାହିଁ, ଲାଇଟ୍ ଜଳେଇକି ଯିବ, ବନ୍ଦ କରିଦେବା ଝରକା, ବନ୍ଦ କରିଦେବା ଝରକା, ଖୋଲା ଥାଉ ନହେଲେ ଗରମ ପ୍ରବଳ ହେଉଛି ହେଲା, ସମସ୍ତେ କହୁଥିଲେ ଗରମ ପ୍ରବଳ ହେଉଛି ଭାଇ, ଗୋଟେ ଏସି ନେଇ ଆସ, ଏକ୍ଚୁଆଲି ଭାଇ ଏସି ଆଣିବା ପାଇଁ ଏତେ ପଇସା ନାହିଁ ଆମ ପାଖରେ ସତ କଥା, ମୋତେ ଟିକେ ପାଣି ଦେବ, ରାତି ହେବ 2:00-3:00 ବେଳେ ଭୂତ ଖାଣି, ଆଶ୍ଚର୍ଯ୍ୟ କଥା ସିରିୟସଲି, ଆପଣ ସେଥିରେ ହସୁଥିବେ ହେଲା, କ'ଣ କରିବ ଭାଇ ସିରିୟସଲି, ଆମ ଜାଗାରେ ଆପଣ ଥିଲେ ବୁଝିପାରିଥାନ୍ତେ କ'ଣ ଘଟଣା ଘଟି ଚାଲିଛି ଏବେ, ଆଉ କିଛି ପରେ ଗେଲି ରୋଗ ଗୋଟେ ଆସିବନି, ଘରେ ତୁମକୁ କିଛି କହେନି, କାଲି ସକାଳକୁ କୁହେ ଦେଖିବା କ'ଣ ହେଉଛି, କହିଲେ କ'ଣ କରିବା, ଆମ ଘରେ ସମସ୍ତେ ବିଶ୍ୱାସ କରିବେନି, ଡରରେ ମାନେ 100 ଗୁଣା ଡର ଆଗେ, ହଁ ସେଦିନ କିନ୍ତୁ ମୁଁ କହିଥିଲି ରାତିରେ ଫୋନ୍ କରିକି ହେଲା, କହିଲା ବେଳକୁ ବାବା ମାଆ 2 ଜଣ ଯାଇକି ଖୋଜିଥିଲେ ଗୁହାଳ ହେରିକା ଦେଖିଲେ ଗୋରୁ ଗୋରୁ ନାହିଁ, ଅଲଗା ଅଲଗା ଜାଗାରେ ବୁଲିକି ବି ଟର୍ଚ୍ଚ ମାରିକି ଖୋଜିକି ଦେଖିଥିଲେ ହେଲା, ଆରେ ଖୋଜିଲେ କ'ଣ ହେବ, ଯେମିତି ଆମେ ହିଁ ଦେଖିଲେ ସେ ଭାଇ ତ ସେଇ ଛାତ ଘରକୁ ଯାଇକି ଦେଖିବେ, ଆମେ ତ ବୁଲିକି ଆସିଲେ ଆଉ କ'ଣ ଦେଖିବା, ଯେ ଟୋଟାଲି ଆଉ କିଏ ଯିବେନି ସିଆଡ଼କୁ ହେଲା, ମୁଁ ଚାହୁଁନି ଆଉ ରାତିରେ ଡରିବା ପାଇଁ, କେତେ ସାହସ, ଦେଖିଲା ବେଳକୁ ମାନେ କ'ଣ କହିଲେ ଏମିତି ମୋ ଗଞ୍ଜିକୁ ଆପୁଡ଼ିକି ଧରି ଧରିକି ଯାଉଛନ୍ତି ହେଲା। ଭାଇ ମୁଁ ଗୋଟେ କାମ କରୁଛି, ମୁଁ ଶୋଉଛି, କ୍ୟାମେରା ଫ୍ୟାମେରା ପୁରା ପାଖରେ ମୁଁ ସେଇଠି ରଖୁଛି, ଏଇଠି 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 ମୁଣ୍ଡ ପାଖରେ ମୋର କ୍ୟାମେରା ଆଗା ରୁହେ ହେଲା, ଆରେ କ୍ୟାମେରା ଦେଖା ନହେଲେ କ'ଣ ହେଲା, ସାଉଣ୍ଡଟା ଯଦି ଆସିବ ସିନା ଜାଣିପାରିବେ, ମୁଁ ସେଇଟା ହିଁ ଜଣେଇବା ପାଇଁ ଚାହୁଁଛି ଗୋଟେ ଥର,
ସେଇଟା ପୁରା ବିଶ୍ୱାସ କରନ୍ତୁ, ମୁଁ କ୍ୟାମେରା ଅନ୍ଧାରେ କ୍ୟାମେରା କେମିତି ଖୋଜିକି ପାଇ ଭାବୁନି ନା, କ୍ୟାମେରା ମାନେ ଖୋଜିକି ବାହାରିଲା ବେଳକୁ ଆଉ ଶୁଣା ହେଲାନି, ତାପରେ ମୁଁ କ୍ୟାମେରା ଅନ୍ କରିକି ଆପଣଙ୍କୁ ଶୁଣୁ। ସେମିତି କେମିତି ଚାର୍ଜ ସରିଯିବ ରାତି ଯାକ, ସେମିତି କ'ଣ କ୍ୟାମେରା ଅନ୍ କରି ସେ ସେମିତି ଦେଖନ୍ତୁ, 4-5 ଦିନ ଆଗରୁ ଏ ଘଟଣା ଘଟିଥିଲା, ପୁଣି ଆଜି ଯାଇ ଘଟୁଛି, ମୁଁ ଜାଣିବି କେମିତି କେଉଁ ଦିନ କ'ଣ ହବ ନ ହବ କହିଲେ। ଥରେ ଗୋଟେ ଥର ମୁଁ ପ୍ରୁଫ୍ କରିପାରୁନି ନା, ସମସ୍ତେ ମୋତେ ଖରାପ ଭାବୁଥିବେ, ସେଇଟା ଭଲ ଲାଗୁନି ହେଲା, ମୁଁ ଭାବୁଥିବେ ସମସ୍ତେ ମିଛ କହୁଛି କି ଇଏ କରୁଛନ୍ତି ନା, ସେଇ ଜିନିଷଟା ମୋତେ ଭଲ ଲାଗୁନି ଭାଇ, ମୁଁ ସତ କଥା କହୁଛି। ହଁ ପରା ସେଦିନ ରାତି ଯାକ ମୁଁ ଶୋଇନି ଲୋ ଭାଇ, ସେ ରାତି ଯାକ ଶୋଇନି ସେଦିନ ହେଲା କି ଘଟଣା ସେଦିନ। ଆଉ ନେକ୍ସଟ ଯଦି ରାତିରେ ସାଉଣ୍ଡ ହେଲା ଏବେ ମୁଁ ନିହାତି ଆପଣଙ୍କ କ୍ୟାମେରା ଅନ୍ କରିକି ପୁଣି ଦେଖେଇବି ହେଲା। 2:34 ଶୁଭିଡ଼ା ହେଲେ ମୋତେ ନିଦ ପ୍ରବଳ ଲାଗିଲା, ମୁଁ ଆଖି ଦେଖି ଆପଣ ବୁଝିପାରୁଥିବେ ପୁରା ନାଲି ହେଇଯାଇଛି। ଶୁଭିଡ଼ା ହେଲେ ଚାଲ ଇଏ ରହିଲା ଏଇଠି, ଟର୍ଚ୍ଚଟା ଏଇପଟେ ଥାଉ ଏଇଠି, ଓକେ ମୁଁ ଲାଇଟ୍ଟା ବନ୍ଦ କରିଦିଏ, ଫ୍ୟାନ୍ ଦେଇଦେଲି, ଖୋଲା ହେଇକି ଅଛି, ଏ ଝରକାଟା ଖୋଲା ହେଇକି ଅଛି, ବର୍ଷା ବାହାରି ଆସିଲାଣି ହେଲା। ଚାଲ ଶୋଇଲେ ରାତିରେ ଯଦି କ'ଣ ପୁଣି ସାଉଣ୍ଡ ଫାଉଣ୍ଡ ହେଲା ନିହାତି ମୁଁ ଜଣେଇବି ହେଲା, ମୁଁ ଟେନସନ୍ ନିଅନ୍ତିନି। ଚାଲ ଗୁଡ଼ ନାଇଟ୍, ଗୁଡ଼ ମର୍ଣ୍ଣିଂ। ଆଖିକୁ ଦେଖି ଆପଣ ଜାଣିପାରୁଥିବେ ପୁରା ନାଲିଆ ନାଲିଆ ଦେଖାହେଉଥିବ, ଟାଇମ୍ ଆସିକି 10:30 ପାଖାପାଖି ହେଲାଣି, ମୁଁ ଜଷ୍ଟ ଏଇ ଅଧଘଣ୍ଟେ ଘଣ୍ଟାଟେ ଆଗରୁ ଉଠିଛି, ଉଠିକି ବ୍ରସ୍ ଫ୍ରୁସ୍ କରିକି ଖିଆପିଆ କରିସାରି ଆପଣଙ୍କ ସହିତ କଥା ହେଉଛି। କାଲି ରାତିରେ ତ ଆମେ ଶୋଇଲୁ 3 ପାଖାପାଖି ହେଇଗଲା, କିନ୍ତୁ ନିଦ ଆଉ ଟୋଟାଲି ହେଲାଣି, ଶୋଇଲା ବେଳକୁ ପାଖାପାଖି ସେଇ କହିଲେ କେତେଟା 5 ପାଖାପାଖି ହେଇଯିବ ନା, ପୁରା ସକାଳୁ ସକାଳୁ ଯେଉଁ ଶୋଇଛି ହେଲା, ମାନେ ନିଦ ଟୋଟାଲି ହେଲାନି। ବିଶ୍ୱାସ କରନ୍ତୁ ଯେଉଁ ରୁମ୍ରେ କବାଟ କି ବାଡ଼େଇଥିବ ଶୁଣିନେ କେମିତି କ'ଣ ଲାଗିବ ଆପଣ ବୁଝିପାରୁଥିବ, ଆଉ ସେଥିପାଇଁ ଟୋଟାଲି ଶୋଇପାରିନି। ଏମିତି ଯେ କ'ଣ ପାଇଁ ହେଉଛି ମୁଁ ଜାଣିନି, ସକାଳୁ ଘରେ କହିଲା ବେଳକୁ ସମସ୍ତେ ଘରେ ଡରିକି ଛାନିଆ, ଆମେ ଭାଉଜ ହରିକା ତ ଉଦୁ ହେଇସାରିଲେଣି। ତୋର ଗୋଟେ ଥର ଆମ ରୁମ୍ରେ ଶୁଆ ଯାଇକି ଆମେ ତୁମ ରୁମ୍ରେ ଶୋଇବା ହେଲା, ଯିବ ଆଜି ଯିବ ରାତିରେ ଯେତେବେଳେ ପାର୍ଟି ଆସିବ ସେତେବେଳେ କେମିତି କ'ଣ ବୁଝିପାରିବ, ଜାଣିଛ ନା କାକି କାଲି ରାତିରେ ବାହାରିଥିଲା ହେଲା, କାଲି ରାତିରେ ଆମେ ରୁମ୍ରେ ଶୋଇଥିଲୁ ପୁରା ମାନେ କବାଟ ବାଡ଼େଇଲା, ଯେମିତି ଜାଣିଛ କାକା ଯେମିତି ଆଗରୁ ଗୋଟେ ଥର ତାଙ୍କ ରୁମ୍ରେ ପେଲୁନଥିଲା ଏଇ କବାଟ, ପୁରା ସେଇଭଳିଆ କବାଟକୁ ଏମିତି ଧାଡ଼ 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 3-4 ପେଲିଛି ହେଲା। ହଁ ସେତେବେଳେ କେତେଟା ହେଇଥିଲା ପୁରା 2:00 ହେଇଥିଲା ସେତେବେଳକୁ, ହଁ ଶୁଣେ କବାଟ ପୁରା ଏଇରକମ ପୁରା କ'ଣ ଗୋଟେ କିଏ ଡାକୁଛି ଏମିତି କବାଟ ଧଡ଼ା ଧଡ଼ା ଏମିତି ପେଲୁଛି, ଆମେ ରାତିରେ ଭିଡ଼ିଓ ବନାଉଥିଲେ ଦେଇକି କ୍ୟାମେରା ଅନ୍ କରିକି, ଆଶ୍ଚର୍ଯ୍ୟ କଥା ହେଲା ଏଇ ଛାତ ଉପରେ କେହି ନାହାନ୍ତି, ଶୁନସାନିଆ ପୁରା ଭୂତିଆ ଭୂତିଆ ଲାଗୁଛି ହେଲା, କେଦିନ ଭୂତ ବାହାରିକି ଆଗରେ ହେଇକି ଛିଡ଼ା ହେଇଥିବ ସେଇଦିନ ମନ କରି ଧରିବ, ଛାତ ଉପରେ ଯାଉନାହାନ୍ତି ଦିନରେ ଯାଇକି ଡର ଲାଗୁଛି, ସମସ୍ତେ ଡରୁଛି କିନ୍ତୁ ଆମ ବିଲେଇ ମାନେ ଡରୁନାହାନ୍ତି ଯାଇକି ଛାତ ଉପରେ ଟଏଲେଟ୍ କରୁଛନ୍ତି। ଆପଣ ଯଦି କିଛି ଜାଣିଛନ୍ତି ଏସବୁ ପ୍ରୋବ୍ଲେମ୍ରୁ ବଞ୍ଚିବା ପାଇଁ ନିହାତି ଆପଣ ଟିକେ କମେଣ୍ଟ କରି କହିବେ। ଆହା ଗୋଟେ କୁକୁର ଆସିଲାଣି କିଆଡ଼ ଦୌଡ଼ି ପଳେଇଲା, ହଁ କୁକୁର ଆସିଲା କୁକୁର ଭୂତ ତ, ମୁଁ ଆକ୍ଚୁଆଲି ସେସବୁକୁ ଏତେ ବେଶୀ କିଛି ଡରେନି ହେଲା, ସିରିୟସ୍ଲି ଡରିଥିଲେ ମୁଁ ରାତିରେ ଉଠିକି ଖୋଜିନଥାନ୍ତି, ମୁଁ ଗୋଟା ରାତିରେ ଛାତ ଫାତ ବୁଲି ଖୋଜି କିଛି ମିଳିଲାନି, ବଡ଼ କଥା ଆରେ ସାଇଡ୍ ହୁଅରେ ବାବା ଇଏ ଜଣଙ୍କ ସାଙ୍ଗରେ ଯାଇଛେ ଯେ ମୋତେ ଏଇରକ ଏଇରକ ଧରିକି ହେଲା ଏଇରକ ପୁରା ଡରରେ କାଲୁ ହେଲୁ ଭାଇ, ବଡ଼ ଖତରା ହେଇସାରିଲାଣି ଛାତ ଉପରେ ଶୋଇବା, ମୁଁ ଆଜି ରାତିରେ ଦେଖିବି ଯଦି ସେମିତି ଭୂତ ବାହାରିଲା ଆଜି କବାଟ ପୁରା ସାଙ୍ଗେ ମୁଁ ଟର୍ଚ୍ଚ ଧରିକି ଶୋଇବି ହାତରେ, ମାନେ ବାନ୍ଧିଦେବି ହାତରେ ସୁଇଚ୍ଟାକୁ ପୁରା ଆଙ୍ଗୁଳି ପାଖରେ ରହି ଶୋଇବି, ସାଉଣ୍ଡ ହବ ସାଙ୍ଗେ ସାଙ୍ଗେ ଜଳେଇବି ଦୌଡ଼ିକି ଆସିବି ବାହାରକୁ ଦେଖିବି କିଏ ଆସିବେ, କ୍ୟାମେରା ଚାର୍ଜ ସରିଯିବ ନହେଲେ ମୁଁ ରହିଥାଏ, ଗୋଟେ ସିସି କ୍ୟାମେରା ଲଗେଇବା ନାଇଟ୍ ଭିଜନ କ୍ୟାମେରା ଦେଖିବା କିଏ ଇଏ କରୁଛୁ, ବଢ଼ିଆ ହବ କି ନାହିଁ ଗୋଟେ ନାଇଟ୍ ଭିଜନ କ୍ୟାମେରା ଲଗେଇବା କି ବଢ଼ିଆ ହେଇଥାନ୍ତା, ସିରିୟସ୍ଲି ଦେନେ ଧରା ପଡ଼ିଥାନ୍ତା ଆକ୍ଚୁଆଲି ଭୂତଟା ଦେଖିବା ପାଇଁ କେମିତି, ମାନେ ଏଇ ଯେଉଁ ଘଟଣାଟା କହିଲି ନା ମୁଁ କାକା କଥା ଏଇଥିପାଇଁ କହିଲି, ଯେତେବେଳେ ଆମର ଏ ଘରକୁ ଆସିନଥିଲେ ଆମେ ସେଇଠି ଗୋଟେ ଘର ଥିଲା ଆମର ଛପର ଘର, ସେଇ ଘରେ ରହୁଥିଲେ, ତ ମାନେ ଘରଟା କ'ଣ କହିଲେ ଜଏଣ୍ଟ ହେଇକି ଥିଲା, ଅଧାରେ ଗୋଟେ କାନ୍ଥ ଥିଲା ସେଇଟା ଆମର, ତା'ପରେ ବଡ଼ ଗଙ୍ଗାରେ ତା'ପରେ ସାନ ଗଙ୍ଗାରେ ଏମିତି, ତ ମୁଁ ଗୋଟେ ରୁମ୍ ଭିତରେ ଶୋଇଥିଲି, କକା ହେରିକା ଆଉ ଗୋଟେ ରୁମ୍ରେ ଶୋଇଥିଲେ, ମଝିରେ ଗୋଟେ କାନ୍ଥ ଥିଲା, ରାତିର ଡେଲି ରାତି ହେଲେ ତାଙ୍କ କବାଟକୁ ଏମିତି ଧଡ଼ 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 କିଏ ପେଲିବ ହେଲା, ସେଇଟାକୁ ଡେଲି ଡେଲି ଶୁଣିଲେ ଗୋଟେ ଦିନ ରାତିରେ ମୁଁ କହିଲି କିଏ ଅଛି ଦେଖିବା ହେଲା ଭାଇ, ରାତି ସେତେବେଳେ ବି ସେଇ ଗୋଟେ 2 ହବ ନା କାହିଁକି ଗୋଟେ 2 ଖାଇକି କବାଟ ପୁରା ଏଇରକୁ ପେଲୁଛି ପୁରା ଧଡ଼ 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 ପେଲୁଛି ଭାଇ, ଶୁଣିକି ଆସରେ ଉଠିକି କାକା ଶୁଣ ଭାଇ କିଏ ମାଟି କରୁଛ, ମୋତେ ସେ ସିନ୍ ଶୁଣ ହସ ଲାଗେ ସିରିୟସ୍ଲି ଭାଇ, ଭୂତ
ବାବା ଏପଟ ପାଟି କରୁଛୁ ମୁଁ ରୁମ୍ରେ ଏକୁଟିଆ ଶୋଇଥିଲି ହେଲା, ମୁଁ ଉଠିକି ଦୌଡ଼ିକି ଖୋଜୁଛି କିଏ ଗୋଟେ ଖତରା ସିଷ୍ଟର ବାବା। ସେଇ ଟାଇମ୍ରେ ଦିଦା ମରିଥିଲେ ହେଲା, ଦିଦା ମରିଥିଲେ ସେଇ ଦୁଇ ତିନି ମାସ ଭିତରେ ଏସବୁ ଘଟଣା ଘଟିଥିଲା। ଭୂତ ଦୁଇ ତିନି ମାସ ହେଇନଥିଲା ନା ଦିଦା ମରିବାର, ସେଇ ହଁ ମାସେ ଭିତରେ ହେଇଥିବ।